ओं बागार्थं विवसंप्रुक्तो बागार्थं प्रतिपत्तये जगतः पितरौ वंदे पार्वती परमेश्वरौ पार्वती परमेश्वरौ। हे दिव्य आत्मन, दिव्य वाणी ये भव्य दिव्य अगणा को स्वागत जनला बले जगतर पिता माता श्रद्धा विश्वास स्वरूप ठाकुर ठाकुराणी माँ जगत जननी कृपामयी बात्सल्यमयी करुणामयी माँ पार्वती आउ अकर्म कर्मदायक मंगलमय भगवान शंकर ये दिज होती जगत रे श्रद्धा और विश्वास ठाकुर ठाकुराणी। तेणु यांकरी कथा यांकरी गाथारु आज गोटे कहानी शुणाऊँची कहीं हे तो प्रत्येक दिन आम जो श्लोक श्रवण करूँ ये श्लोक बागार्थ विवसंपृक्त बागार्थ प्रतिपत्त जगत पितरो वंदे पार्वती परमेश्वर ये कालिदास लिखित श्लोक आ महाकवि कालिदास एथिरे प्रभु अकर्म कर्मदायक मंगलमय भगवान शंकर को आ माँ पार्वती की दुई जन को ठाकुर ठाकुराणी भाव में वंदना कर श्रद्धा और विश्वास स्वरूप ये दुई जन जाक गभीर आत्मीयता भितरे पतिपत्नी संबंध भितरे सदा सर्वदा परस्पर परस्पर सहित निजकु निबिड़तार बंधन रे बांधि रखती ये श्रद्धा और विश्वास प्रति आम कार्यक्रम विश्वास आउसे विश्वास सहित श्रद्धा रखिले दिव्यवाणी स्पर्श आपण को हेत लगे आ दिव्यवाणी स्पर्श से जीवन जीवार कला आम आपण को बतई था जीवन जीवार कला शिखिगले मनीषर जीवन मनीषर जीवार मार्ग अमृतमय हो उठे आमृतमय जीवन मार्ग जदि जड़े सुंदर भाव शिखिगला कलिहत मानव जदि से जापरला बुझीपारा शिखिपारा से तो ये कार्यक्रम सार्थकता तेरे से जहा हौ दिनकर कथा ये श्रद्धा और विश्वास कहानी बतेबा को गला बेले गोटे सुंदर कहानी नौचे से कहानी टी यही हरिद्वार आम सनातन धर्म आम भारतीय धर्म संस्कृति परंपरा रे गोटे दिव्य क्षेत्र दिव्य भूमि पर्यटन क्षेत्र सहित आध्यात्मिकता जोड़ी हो दिव्य भूमि आई दिव्य भूमि कलकल निनादिन होकर बही जाऊँगी किए ना कलिहत मानव को तार सकल पाप को धोई देवार बार्ता नहीं परित्राण करिबार बार्ता नहीं माँ गंगे त्रिभुवन तारिणी तरल तरंगे तेणु से जो सुंदर तरल तरंगे माँ गंगांगर प्रवाह जहाँ को हे तो आम गंगा स्तुति रे कहिचु देवी सुरेश्वरी भगवती गंगे त्रिभुवन तारिणी तरल तरंगे तेणु से त्रिभुवन तारण करुवा शक्ति धारण करा गंगा कलकल निनादिनी स्वरूप आई स्वरूप से क्षेत्र हूँ हरिद्वार से हरिद्वार क्षेत्र में अनेक भक्त सका सका गंगा स्नान करती आ प्रत्येक गंगा स्नान कर सारापर हे तो हर हर शंभुंकर ना नहीं गंगार उठी आसती दिने एमती माँ पार्वती आ प्रभु भगवान शंकर से हरिद्वार रे भ्रमण करू करू देखिले अनेक भक्तंकर भिड़ लगी समाहार लगी हुए तो मेला भलिया भक्तंकर भिड़ आउ समस्ते स्नान करिकरि आसुचंती समस्तंक मुखरे हर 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 शब्द शुभुची किंतु तथापि मनरु आबिड़ता दूर होउनी कलुषता दूर होउनी पाप क्षय होली मन भितर धारणा ना यही चिंता चेतना जिते बड़े दुईज जाक देखीदे जगतर बापा माँ देवादेवी देखी सारापर माँ पार्वती पचारे कहीं माँ पार्वती सदा सर्वदा भगवान शंकर को पचार श्रेय तक अच्छी
ସେଇଥିପାଇଁ ଗୋଟାଏ ଜନ୍ମକୁ ହରାଇ ଆଉ ଗୋଟେ ଜନ୍ମ ଲାଭ କରିଛନ୍ତି ମା। ତେଣୁ ସେଥିପାଇଁ ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଲେ, କହିଲେ ହେ ପରମ ପିତା, ହେ ପ୍ରଭୁ, ହେ ଜଗତକର୍ତ୍ତା, ହେ ବିଶ୍ୱ ନିୟନ୍ତା, ଜଗତ ତୁମକୁ ଆଶୁତୋଷ ଭଗବାନ ବୋଲି ଜାଣିଛି, ତେଣୁ ହେ ଆଶୁତୋଷ ଭଗବାନ ମୋ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ପ୍ରଭୁ କହିଲେ କ'ଣ ନା, ଗଙ୍ଗାରେ ସ୍ନାନ କରୁଛନ୍ତି ସମସ୍ତେ ନା? ହଁ, ନା ଗଙ୍ଗାରେ ସ୍ନାନ କରିବାକୁ ଗଲାବେଳେ ମନ ମଧ୍ୟରେ ଏଇ ଲାଳସା ଅଛି ଯେ ଇଏ ଗଙ୍ଗା ହେଉଛନ୍ତି ପତିତ ପାବନି, ହଁ ନା ନା ନା? ହଁ ନା, ଇଏ ପତିତ ପାବନି ଗଙ୍ଗାରେ ବୁଡ଼ ପକାଇକରି ଆସିସାରିଲା ପରେ ମୁଖରେ ହର ହର ଶବ୍ଦ ଉଚ୍ଚାରଣ କରୁଛନ୍ତି ନା? ହଁ ନା, ଏକଥା ଭୁଲ ନୁହେଁ ତ? ନା ନା, ଭୁଲ ନୁହେଁ। ନା ଯଦି ଭୁଲ ନୁହେଁ, ଏମାନଙ୍କ ମନ ଭିତରୁ ଇଏ କଳୁଷତା ଆଉ ଇଏ ପାପ ପଙ୍କିଳ ମନଟା, ଯେଉଁ କଳୁଷିତ ମନ, ଇଏ କାହିଁକି ପୂର୍ଣ୍ଣତା ପ୍ରାପ୍ତି ନ ହେଉଛି? ଏଥିରୁ ପାପ ଧୋଇ ନ ହେଇଯାଉଛି କାହିଁକି? ଇ ପ୍ରଶ୍ନ ଯେତେବେଳେ ମା ପାର୍ବତୀ କରିଦେଲେ, ପ୍ରଭୁ ପଚାରିଲେ ପାର୍ବତୀଙ୍କି, କହିଲେ ପାର୍ବତୀ, ତମେ ହୁଏତ ଏମାନଙ୍କର ଅନ୍ତର୍ନିହିତ କଥାଟା ବୁଝିପାରୁଛ। ଯଦି ବୁଝିପାରୁଛ ଏକଥା ସତ, କିନ୍ତୁ ତାଙ୍କ ପାପଟା ଧୌତ ନ ହେବାର ବି ଗୋଟେ କାରଣ ଅଛି। କହିଲେ କ'ଣ କାରଣ ମୋତେ ବୁଝେଇକିରି କୁହନ୍ତୁ। କହିଲେ ଆଜି ହୁଏତ ସମୟ ହେଇନି, ଯେତେବେଳେ ସମୟ ଆସିବ ନିଶ୍ଚିତ ବୁଝେଇବି। କ'ଣ ବୁଝେଇବେ ଶଙ୍କର ଭଗବାନ? ଗଙ୍ଗାରେ ସମସ୍ତେ ବୁଡ଼ ପକାଉଛନ୍ତି, ଆମେ ବି ଗଙ୍ଗାରେ ବୁଡ଼ ପକାଇଛି, କିନ୍ତୁ ତଥାପି ଆମେ କହିପାରୁନେ ଯେ ଆମେ ନିଷ୍ପାପ ବୋଲି। ଆମକୁ ପାପ ସ୍ପର୍ଶ ଆଉ କରିନି, ଗଙ୍ଗାରେ ବୁଡ଼ ପକାଇଦେଲୁ ଆଉ ପାପ ଆମକୁ ସ୍ପର୍ଶ କରିନି। ତେବେ କ'ଣ ଗଙ୍ଗା ଭୁଲ? ଗଙ୍ଗା କ'ଣ ପାପ ଧୌତ କରିପାରୁନାହାନ୍ତି? ଗଙ୍ଗାଙ୍କର କ୍ଷମତା କ'ଣ କମିଯାଇଛି? ଏ ସବୁ ପ୍ରଶ୍ନର ସମାଧାନ କରିବା ପାଇଁ ମା ପାର୍ବତୀ ସେଦିନ ଜିଜ୍ଞାସା ରଖିଲେ କାହା ପାଖରେ? ନା ଭଗବାନ ଶଙ୍କରଙ୍କ ପାଖରେ। କିଛି ଦିନ ଅତିକ୍ରାନ୍ତ ହୁଅନ୍ତେ, ଦିନେ ପ୍ରବଳ ବର୍ଷା ହେଲା ସେଇ ହରିଦ୍ୱାର କ୍ଷେତ୍ରରେ, ପ୍ରବଳ ବର୍ଷା ହେଲା। ଏ ବର୍ଷାରେ ଚାରିଆଡ଼େ ହୁଏତ ଜଳାର୍ଣ୍ଣବ ହେଲା। ଭଗବାନ ଶଙ୍କର ସେଇ ଗଙ୍ଗାକୁ ଯିବା ବାଟରେ ଗୋଟାଏ ଗାଢ଼ କରି ଗୋଟାଏ ଖାଲ ଭିତରେ କିଛି ବର୍ଷା ଜଳ ଜମିଛି, ତାର ଭିତରେ କାଦୁଅ ବର୍ଷା ଜଳ କରିକିରି ନିଜେ ଭଗବାନ ଶଙ୍କର ପଶିଗଲେ ଗୋଟାଏ ବୃଦ୍ଧ ବେଶରେ। ବୟସର ଅବସନ୍ନ ସମୟ, ବୟସର ଶେଷ ସମୟ, ଶେଷ ପାହାଚ, ବାଲ୍ୟ ପୌଗଣ୍ଡ ଯୌବନ ଅତିକ୍ରାନ୍ତ କରି ବୃଦ୍ଧାବସ୍ଥା, ଆଉ ବୃଦ୍ଧାବସ୍ଥାରେ ସେ ଗାଢ଼ ଭିତରେ ବା ଖାଲ ଭିତରେ ପଶିଛନ୍ତି ଭଗବାନ ଶଙ୍କର। ସତ ଯେମିତି ଗାଢ଼ରେ ଗଳି ପଡ଼ିଛନ୍ତି ପ୍ରଭୁ। ଆଉ ପାଖରେ ବସିଛନ୍ତି କିଏ ନା? ପାର୍ବତୀ ମହାରାଣୀ, ମା ଶଙ୍କରଙ୍କର ଧର୍ମପତ୍ନୀ, କିନ୍ତୁ ସୁନ୍ଦର ବେଶଭୂଷା, ଅପୂର୍ବ ଲାବଣ୍ୟମୟ ରୂପ, ଯୌବନ ଖସିଯାଇନି ମାଆଙ୍କ ପାଖରୁ, କିନ୍ତୁ ପ୍ରଭୁ ହେଉଛନ୍ତି ବୁଢ଼ା। ଅପରୂପ ଯୌବନା ଲାବଣ୍ୟମୟୀ ନାରୀ, ଯୌବନାବତୀ ନାରୀ ହେଇକରି ବସିଛନ୍ତି ମା ଗଙ୍ଗାକୁ। ଲୋକମାନେ ଯାଉଛନ୍ତି ସ୍ନାନ କରିବା ପାଇଁ। ଶଙ୍କର ଭଗବାନ ବୁଝେଇବେ ମା ପାର୍ବତୀ ଠାକୁରାଣୀଙ୍କୁ ପ୍ରକୃତରେ ଗଙ୍ଗାର ଶକ୍ତି ଅଛି କି ନାହିଁ, ଆଉ ଏମାନଙ୍କର ପାପ ଧୌତ ହେଉଛି କି ନାହିଁ, ଏମାନଙ୍କର ମନର ଭାବନାଟା କ'ଣ, ଆଉ କାହିଁକି ପାପ ଧୌତ ହେଉନି, ଶ୍ରଦ୍ଧା କେତେ, ବିଶ୍ୱାସ କେତେ। ଏହି ଚିନ୍ତା ଚେତନା ଭିତରେ ହୁଏତ ସେଦିନ ମା ପାର୍ବତୀ ମହାରାଣୀ ବସିକରି କାନ୍ଦିବାକୁ ଲାଗିଲେ, ଅଭିନୟ, ଜୀବନର ଅଭିନୟ କରିବାକୁ ଲାଗିଲେ। ଯିଏ କେହି ଲୋକ ଯାଉଛନ୍ତି ଗଙ୍ଗାରୁ ସ୍ନାନ ସାରିକିରି ଫେରୁଛନ୍ତି, ମା ପାର୍ବତୀ ମହାରାଣୀ ଅନୁନୟ ବିନୟ ହେଇକିରି କହିଲେ, ମୋ ପତିଦେବ, ମୋ ଜୀବନର ତ୍ରାଣକର୍ତ୍ତା, ମୋ ଜୀବନ ପରମେଶ୍ୱର ଆଜି ଖାଲରେ ପଡ଼ିଯାଇଛନ୍ତି, ଗାଢ଼ରେ ପଡ଼ିଯାଇଛନ୍ତି, ଟିକେ ଦୟା କରିକିରି ତାଙ୍କୁ ଉଠାଇ ଦିଅନ୍ତୁ, ସହାୟତା କରନ୍ତୁ। କିନ୍ତୁ ପୁଣି ଯିଏ ସହାୟତା କରିବାକୁ ଯାଉଛି, ମା ସେଠି ଗୋଟେ ଅଦ୍ଭୁତ ସର୍ତ୍ତ ରଖୁଛନ୍ତି। କ'ଣ ସର୍ତ୍ତ? ନା ତାଙ୍କୁ ଉଠାଇ ଦେବେ ଯେ ତାଙ୍କୁ ସ୍ପର୍ଶ କରିବା ପାଇଁ ହେଲେ, ଯଦି ଆପଣଙ୍କ ଜୀବନରେ ଟିକିଏ ବି ପାପ ନାହିଁ, ଯଦି ଆପଣଙ୍କ ଶରୀରରେ ଟିକିଏ ବି ପାପ ସ୍ପର୍ଶ କରିନି, ଯଦି ସେ ଶରୀରରେ କୌଣସି କଳୁଷତା ନାହିଁ, କଳ୍ମୁଷତା ନାହିଁ, ତେବେ ତାଙ୍କୁ ସ୍ପର୍ଶ କରିକିରି ଉଠାଇବେ, ନହେଲେ ଭସ୍ମ ହେଇଯିବେ। ମା ଯେତେବେଳେ ଏତିକି କଥା କହିଦେଉଛି, ଯିଏ ଯାଉଛି କରିବା ପାଇଁ କାମ ସେ ବାଟ ଭାଙ୍ଗିକିରି ପଳାଉଛି, ଖାଲି ପଳାଇ ଯାଉନି। କେତେ ଲୋକ କେତେ କଥା କହୁଛନ୍ତି, କିଏ ମାଆଙ୍କର ରୂପଲାବଣ୍ୟରେ ମୁଗ୍ଧ ହୋଇଯାଉଛି, ମାଆଙ୍କ ଆଡ଼କୁ ଆକୃଷ୍ଟ ହେଉଛି, ପୁଣି କାଳେ ଟିକେ ଧର୍ମ ସଙ୍କଟରେ ପଡ଼ିକିରି ପଳାଇ ଯାଉଛି। କେହି ହୁଏତ ଇଙ୍ଗିତ କରିକିରି ନାନା କଥା କହୁଛି, ଯେଉଁ କଥା ହୁଏତ ଆମେ ପ୍ରକାଶ କରିପାରିବାନି, ପରିପ୍ରକାଶ କରିପାରିବାନି।
ଅନ୍ୟ କେହି ମାଆଙ୍କୁ ସିଧାସଳଖ କହିଦେଉଛି, କାହିଁକି ଏ ବୃଦ୍ଧ ଲୋକଟାର ପ୍ରେମରେ ପଡ଼ିଛ, ତମେ ପଳେଇ ଯାଉନ। ଏଇଭଳି ଅନେକ କଥା ମା ଦେଖୁଛନ୍ତି ପ୍ରକୃତରେ ଏମାନଙ୍କର ମାନସିକତାଟା କେତେ, ଆଉ ମା ସେତେବେଳକୁ ବୁଝି ସାରିଲେଣି ଏମାନଙ୍କର ଶ୍ରଦ୍ଧା କେତେ, ବିଶ୍ୱାସ କେତେ, ଆଉ କାହିଁକି ୟାଙ୍କ ପାଖରୁ ପାପ ଧୌତ ହେଉନି ଗଙ୍ଗାରେ। ଏ ସବୁ ପରେ କିଛି କ୍ଷଣ ଗଲା, କିଛି କ୍ଷଣ ଅପେକ୍ଷା କଲେ, ଅନେକ ଲମ୍ବା ସମୟ ଅପେକ୍ଷା କଲେ। ଲମ୍ବା ସମୟ ଅପେକ୍ଷା କଲା ପରେ ଜଣେ ଉଦ୍ୟତ ମାର୍ତ୍ତଣ୍ଡ ସନ୍ନ୍ୟାସୀ, ଗୈରିକ ବସରାବୃତ ପ୍ରାଣର ପୂଜାରୀ, ଉଦାମ ଚେହେରା, ଯୁବସୁଲଭ ଠାଣି, ଗଙ୍ଗାରେ ସ୍ନାନ କଲେ, ଉଠିକରି ଆସୁଛନ୍ତି, ମୁହଁରେ ଭଗବାନ ଶଙ୍କରଙ୍କର ଦିବ୍ୟ ଗୁଣକୀର୍ତ୍ତନ, ସୁନ୍ଦର ଧ୍ୟାନ, ହେ ଶମ୍ଭୁ ଶିବ, ହେ ମହେଶ୍ୱର ବିଭୁ, ହେ ବାରଣାଶିଷ ପ୍ରଭୁ, ଏଇଭଳି ଅନେକ ଧ୍ୟାନ କରିକିରି ଚାଲିଛନ୍ତି। ମା ହାତ ଯୋଡ଼ିଲେ, ସମାନ କଥା କହିଲେ, ମୋ ପତି ପରମେଶ୍ୱର ପଡ଼ିଯାଇଛନ୍ତି, ଟିକେ ଦୟା କରିକିରି ସାହାଯ୍ୟ କରନ୍ତୁ। ଆଗେଇ ଗଲେ, ଆଗେଇ ଗଲାବେଳେ ମା ସର୍ତ୍ତ ରଖିଲେ, କହିଲେ ଯଦି ସ୍ପର୍ଶ କରିବ, ତମ ଶରୀରରେ ଯଦି ପାପ ଅଛି, ଯଦି କଳୁଷତା ଅଛି, ମନ ଭିତରେ ଯଦି କଳ୍ମଷତା ଅଛି, ତେବେ ଭସ୍ମ ହୋଇଯିବ। କହିଲେ ମା, ସନ୍ନ୍ୟାସୀ ଉତ୍ତର ଦେଉଛି, କହିଲା ମା ସେଥିପାଇଁ କାହିଁକି ବ୍ୟସ୍ତ ହେଉଛ, ବିପଦରେ ଜଣେ ପଡ଼ିଛି ତାକୁ ଉଦ୍ଧାର କରିବା ଆମର କର୍ତ୍ତବ୍ୟ, ଗଙ୍ଗାରେ ସ୍ନାନ ସାରିକିରି ଆସିଛି, ପାପ କେଉଁଠୁ ଆସିବ, ସକଳ ପାପ ଧୌତ ହୋଇଛି ଗଙ୍ଗାରେ, ଉଠେଇଦେବି, ତେଣିକି ଯାହା ହେବାର ଥିବ ହେବ, ଭବିତବ୍ୟ ଉପରେ କାହାର ଭରସା, ବ୍ୟସ୍ତ ହୁଅନି ମା, ମୁଁ ଉଠେଇଦେବି। ସିଧାସଳଖ ହାତ ଧରିଲେ, ଉଠେଇ ଆଣିଲେ, ଆଉ ଉଠେଇ ଆଣିଲା ପରେ ପ୍ରଭୁଙ୍କର ଅଙ୍ଗସଖ ଲାଭ କଲେ, ପ୍ରଭୁଙ୍କର ଆଶୀର୍ବାଦ ଲାଭ କଲେ, ମାର ଆଶୀର୍ବାଦ ଲାଭ କଲେ, ଆଉ ପ୍ରଭୁଙ୍କୁ ଚିହ୍ନିଲେ। ସେ ଲୋକ ଆଉ କେହି ନୁହନ୍ତି, ଇଏ ସନାତନ ଧର୍ମର ଆଦିଗୁରୁ ଆଦି ଶଙ୍କରାଚାର୍ଯ୍ୟ, ଶଙ୍କର ଶଙ୍କର ବନ୍ଦେ। ତେଣୁ ଯେତେବେଳେ ପ୍ରଭୁଙ୍କ ପାଖରେ ଦିବ୍ୟତା ଲାଭ କଲେ, ମାଆଙ୍କୁ ସେଦିନ ପ୍ରଭୁ ବୁଝେଇଲେ, କହିଲେ ପାର୍ବତୀ ଜାଣିପାରିଲ ତ, ଶ୍ରଦ୍ଧା ଆଉ ବିଶ୍ୱାସ ଏ ଦୁଇଟା ଜିନିଷ ହେଉଛି ଜୀବନର ମୂଳମନ୍ତ୍ର, ଯଦି ଶ୍ରଦ୍ଧା ଅଛି ଆଉ ବିଶ୍ୱାସ ଅଛି। ସେଦିନ ଶଙ୍କର ବତେଇ ଦେଲେ ନା, କହିଲେ ମୁଁ ଗଙ୍ଗାରେ ସ୍ନାନ କରିଛି, ଗଙ୍ଗାରେ ସ୍ନାନ ଅର୍ଥ ପାପ ଧୋଇଯାଇଛି, କଳୁଷତା ଧୋଇଯାଇଛି, ମନରେ କଳୁଷତା ନାହିଁ, ପାପ ନାହିଁ, ଆସକ୍ତି ନାହିଁ, ଲୋଭ ନାହିଁ, ତେଣୁ ସମ୍ପୂର୍ଣ୍ଣ ଭାବରେ ମୋର ପୂତ ପୟୋଧିତ ପବିତ୍ର ମନ। ଆଉ ସେଇ ପବିତ୍ର ମନରେ ଶ୍ରଦ୍ଧା ଆଉ ବିଶ୍ୱାସରେ ପ୍ରଭୁଙ୍କୁ ଉଠେଇ ଆଣିଲା ବେଳେ ପ୍ରଭୁ ସୌଖ୍ୟ ଲାଭ କଲେ, ସେ ଲାଭ କରିବନି ତ ଆଉ କିଏ କରିବ। କଳିହତ ମାନବ ମନର ଭିତରେ ଅନେକ ଚିନ୍ତା, ଅନେକ ଚେତନା, ଅନେକ କଳ୍ମଷତା ରହିଛି, ସେଇଥିପାଇଁ ଗଙ୍ଗା ସ୍ନାନର ଫଳ ହୁଏତ ସମସ୍ତଙ୍କୁ ପ୍ରାପ୍ତ ହୋଇପାରୁନି। ତେଣୁ ହେ ଦିବ୍ୟ ଆତ୍ମନ୍, ଆଜି ହୁଏତ ସମୟ ଇଙ୍ଗିତ କଲାଣି। ତେଣୁ ଏଇ ଯେଉଁ କଥା ଆଜି ବତେଇ ଦିଆଗଲା, ମନ ଭିତରେ ସଦାସର୍ବଦା ଶ୍ରଦ୍ଧା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭଗବାନ ବା ଐଶ୍ୱରିକ ଶକ୍ତି ଏମିତି ଏକ ଅଦୃଶ୍ୟ ଶକ୍ତି, ତା ଉପରେ ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ଅତୁଟ ରହୁ। ସେଇ ଅତୁଟ ଶ୍ରଦ୍ଧା ବିଶ୍ୱାସରେ ଆପଣଙ୍କର ଜୀବନର ମାର୍ଗ କୁସୁମିତ ହେବ, ଜୀବନ ଆନନ୍ଦମୟ ହୋଇ ଉଠିବ, ସଂସାର ଅତ୍ୟନ୍ତ ସୁନ୍ଦର ଭାବରେ ସଂସାର ଡଙ୍ଗା ପ୍ରବାହିତ ହେବ। ତେଣୁ ହେ ଦିବ୍ୟ ଆତ୍ମନ୍, ସେଇ ଶ୍ରଦ୍ଧା ଓ ବିଶ୍ୱାସର ମୂଳମନ୍ତ୍ରକୁ ମନ ଭିତରେ ପାଥେୟ କରି ରଖିଥାନ୍ତୁ। ପୁଣି ଆଉ ଏକ ନୂତନ ଅଧ୍ୟାୟର ଅପେକ୍ଷାରେ ଆଜି ପାଇଁ ଏଇଠୁ ରହୁଛୁ। ନମସ୍କାର।